ଚାଲ ଖାଇବା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଆଣିଛି ଆଜି ଟିକେ ଭଲ ବନେଇ ଦେବ ଟି। ଏ ହେ ସକାଳୁ ସକାଳୁ ଚିଙ୍ଗୁଡ଼ି ଗୁଡ଼ା ନେଇକି ଆସିକି ମୋତେ କହୁଛନ୍ତି ଝିଅ ଏଟାକୁ ଭଲସେ ଟିକେ ସୋରିଷ ବାଟଣ ଦେଇକି କରିଦେବୁ ତ। ମୁଁ କହିଲି ଖାଲି ସୋରିଷ ପକେଇଲେ ଭଲ ଲାଗିବ, ଅଦା ରସୁଣ ପିଆଜ ଦେଇକି କରିବି। ଆଜି ଖାଇବ ଦେନେ କହିବ ଯେ କେମିତି ଯେ ବନେଇଥିଲା ମୋ ଝିଅ, ଏତେ ବଢ଼ିଆ ହେଇଥିଲା। ସେଥିରେ ମୁଁ ପ୍ୟାନ୍ରେ ନେଇଥିଲି ଟିକେ ତେଲ, ତାପରେ ସେଟାକୁ ଚିଙ୍ଗୁଡ଼ିକୁ ଭଲରେ ଭାଜି ଦେଇଥିଲି, ପୁରା ନାଲି ହେଲା ପର୍ଯ୍ୟନ୍ତ ଭାଜିଥିଲି। ସେଟା ଭଲରେ ଭାଜି ହେଲା ପରେ ସେଟା ଗୋଟେ ମୁଁ ତାଟିଆକୁ କାଢ଼ି ଦେଇଥିଲି। ତାପରେ ସେଇ କଡ଼େଇରେ ଏକା ମୁଁ ନେଇଯାଇଥିଲି କିଛି ଆଳୁ ଗୁଡ଼ାକୁ ବି ସେମିତି ଭାଜିକି କାଢ଼ିଥିଲି। ତାପରେ କଡ଼େଇରେ ନେଇଥିଲି ମୁଁ ତେଲ, ସେଥିରେ ପିଆଜ ଅଦା ରସୁଣ ପେଷ୍ଟ ଟମାଟୋ ସବୁ ପକେଇକି ମିଶେଇକି ଘାଣ୍ଟିଥିଲି। ଯେପର୍ଯ୍ୟନ୍ତ ସେ ପେଷ୍ଟରୁ ତେଲ ନ ବାହାରିଛି ଆମେ ସେ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ପକେଇବା ନାହିଁ କି ଆଳୁକୁ ପକେଇବା ନାହିଁ। ସେଠାରୁ ପୁରା ମସଲାଟା କଷି ହେଇକି ତେଲ ବାହାରିଲା ପରେ ସେଥିରେ ଆମେ ପାଣି ପକେଇବା। ତାପରେ ଚିଙ୍ଗୁଡ଼ି ଆଳୁ ପାଣି ଫୁଟିଲେ ପକେଇବା। ଏଇଠି ଚିଙ୍ଗୁଡ଼ି ଆଳୁ ପାଣି ଫୁଟୁଥିଲା, ସେଇ ଭିତରେ ମୋ ଧନ ଆସିକି କହିଲା ମାମା ମୁଁ ଟିକେ ଏଥିରେ ହାତ ମାରିବି, ମୁଁ ଟିକେ ରୋଷେଇ କରିବି। ମୁଁ କହିଲି ତୁ ପାରିବୁ? କହିଲା ହଁ ମାମା ମୁଁ ଟିକେ କରିବି। ମୁଁ କହିଲି ହଉ ତାହେଲେ ଟିକେ ଟିକେ ଶିଖ, ବଡ଼ ହେଲେ କାମରେ ଆସିବ, ମୋତେ ରୋଷେଇ କରିକି ଦେବୁ ଆଉ। ଏଇଠି ଚିଙ୍ଗୁଡ଼ି ଆଳୁ ଫୁଟି ଯାଇଥିଲା, ତାପରେ ତରକାରୀ ହେଇଯାଇଥିଲା ରେଡ଼ି। ମୁଁ କରିଦେଲି ତରକାରୀ, ଆସ କିଏ ଖାଇବ।